ଭାରତର ଗଣତନ୍ତ୍ରର ଇଏ ମହା ଉତ୍ସବରେ ମହାପର୍ବରେ ମୁଁ ସୌଭାଗ୍ୟଶାଳୀ ନିଜକୁ ମନେ କରୁଛି। ମୁଁ ଏଥିରେ ଆଜି ଭାଗ ନେଲି, ମୁଁ ଭୋଟ ଦେଲି ଆମର 2024 ପାଇଁ। ଦେଶର ଲୋକସଭା ଆଉ ଆମ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଏ ଅବସରରେ ମୋତେ ସୌଭାଗ୍ୟ ମିଳିଲା ଭୋଟ ଦେବା ପାଇଁ। ଭୁବନେଶ୍ୱର ନର୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଁ ଏବେ ରହୁଛି। ଏଇଠି ମୁଁ ଲୋକସଭା ପ୍ରାର୍ଥୀ ଭାବେ ଆମ ଦଳର ପ୍ରାର୍ଥିନୀଙ୍କ ସପକ୍ଷରେ, ଅପରାଜିତାଜୀଙ୍କ ସପକ୍ଷରେ, ଆଉ ବିଧାନସଭାରେ ଆମର ଦଳର ନେତା ଶ୍ରୀ ମିଶ୍ରଙ୍କ, ପ୍ରିୟଦର୍ଶୀ ମିଶ୍ରଙ୍କ ସପକ୍ଷରେ ଭୋଟ ଦେବାର ମୁଁ ସୌଭାଗ୍ୟ ପାଇଲି। ଏଥର ଓଡ଼ିଶାରେ ଗୋଟିଏ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ମୋର ପୁରା ବିଶ୍ୱାସ ଲୋକ ପରିବର୍ତ୍ତନ ମୁହାଁ ଏଥର ହୋଇଛନ୍ତି। ଆଜି ଥାର୍ଡ ଫେଜ୍ର ନିର୍ବାଚନ ଓଡ଼ିଶାରେ ଆଉ କିଛି ସମୟ, କିଛି ଘଣ୍ଟା ପରେ ଶେଷ ହୋଇଯିବ। ମୋର ପୁରା ବିଶ୍ୱାସ ଦେଶରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥରର ସରକାର ହେବ, ମାନନୀୟ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ, ଭୁବନେଶ୍ୱର ଲୋକସଭା ବି ସେଥିରେ ସାମିଲ ହେବ, ଓଡ଼ିଶାର 21କୁ 21 ଲୋକସଭା ସେଥିରେ ସାମିଲ ହେବ। ମୁଁ ବି ସକାଳେ ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ସମ୍ବଲପୁରର ବିଭିନ୍ନ ବୁଥକୁ ଆମର ଭୋଟରମାନଙ୍କ ଉତ୍ସାହକୁ ଦେଖିକି ଆସୁଛି। ଆଉ ଏଇଠି ଆମ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବ, ଆଉ ଆମେ ଏଇଠି ବି BJP ର ସରକାର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।